ପଞ୍ଚାୟତ ଆମ୍ବକୁ ମୁଁ ମୋର ଦୁଇଟି ସନ୍ତାନ ଅଛି। ପ୍ରଥମ ସନ୍ତାନ ବଦଳରେ ସନ୍ତାନକୁ 5000 ମିଳିଥିଲା, ଏବେ ସେକେଣ୍ଡ ସନ୍ତାନରେ ପ୍ରଥମ କିସ୍ତି ମିଳିଛି 3000। ଅଣ୍ଡା ଛତୁ ସବୁ ପ୍ରତି ମାସରେ ଦିଆଯାଉଛି, ପ୍ରତି ମାସରେ ଅଣ୍ଡା 12 ଲେଖାଏଁ ଦିଆଯାଉଛି। 12 ଅଣ୍ଡା ଛତୁ ଦିଆଯାଉଛି, ପ୍ରତି ମାସରେ ଓଜନ କରିବାକୁ ଡକାଯାଉଛି, ଓଜନ ବି ହେଉଛି, ଟୀକାକରଣ ବି ହେଉଛି। ପ୍ରାଇସ୍ କାହିଁ ଦିଅ, ପିଲାଙ୍କୁ ଡାକୁନ, ପିଲାଙ୍କୁ ଦେବେ ଏମାନଙ୍କୁ ଦେବେ ଏଇଟା।